ପିଲାମାନେ ଆମେ ପଢ଼ିଥିଲେ ପୂର୍ବ ସଂଖ୍ୟା, ପର ସଂଖ୍ୟା, ସାନ ଆଉ ବଡ଼। ଆଜି ପଞ୍ଚମ ଶ୍ରେଣୀର ଆଜି ଆମେ ପଢ଼ିବା ଗୁଣ ନିୟମ, ଅର୍ଥାତ୍ କେଉଁ ସଂଖ୍ୟା ଗୁଣିଲେ ସେ ସଂଖ୍ୟା ମିଳିବ। 12ର ଗୁଣ ନିୟମ ଅର୍ଥାତ୍ 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, 4 ଗୁଣନ 3, 6 ଗୁଣନ 2, 12 ଗୁଣନ 1, 12 × 12, 6 × 12, 4 × 12, 3 × 12, 212, 1 ରେ 12 × 12, ଅର୍ଥାତ୍ ଏଠାରେ 12ର ଗୁଣ ନିୟମ ଗୁଡ଼ିକ ହେଲା 1, 2, 3, 4, 6 ଓ 12। ସେହିପରି ଆମର 15ର ଗୁଣ ନିୟମ ବାହାର କରିବା, ଅର୍ଥାତ୍ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 15 ପାଇବା। 1 ଗୁଣନ 15, 3 ଗୁଣନ 5, 5 ଗୁଣନ 3, 15 ଗୁଣନ 1। 15ର ଗୁଣ ନିୟମ ଗୁଡ଼ିକ ହେଲା 1, 3, 5 ଓ 15। ପିଲାମାନେ ଜାଣିଲ 15ର ଗୁଣ ନିୟମ। ସେହିପରି 18, 21, 22 ଆମେମାନେ କହିପାରିବା। ତାପରେ ଯିବା କିଛି ନିୟମ ଅଛି। ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣ ନିୟମ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣ ନିୟମ ଅଟେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣ ନିୟମ 1 ଓ ବୃହତ୍ତମ ଗୁଣ ନିୟମ ସେହି ସଂଖ୍ୟା ନିଜ ଅଟେ। ଗୋଟିଏ ସଂଖ୍ୟା ତାର ଗୁଣ ନିୟମ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଆମେ ବର୍ତ୍ତମାନ ଗୁଣ ନିୟମ ବିଷୟରେ ଜାଣିଲେ। ଏବେ ଯିବା ଗୁଣିତକ, ଅର୍ଥାତ୍ ଗୋଟିଏ ସଂଖ୍ୟାର ଗୁଣଫଳ। କୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଅର୍ଥାତ୍ ଗୋଟେ 11ର ଗୁଣିତକ ବା ଆମେ ଜାଣିଛେ 11ର କ'ଣ ଗଣିତ 11 × 11, 11 × 22, 11 × 33, 11 × 84, 11 × 55 ଏହିପରି ଭାବରେ ଆମେ ଲେଖିପାରିବା। ସେହିପରି 9, 9 × 9, 9 × 18, 9 × 27, 9 × 36 ଏହିପରି ଆମେ ଲେଖିପାରିବା। ଅର୍ଥାତ୍ 11ର ଗୁଣିତକ ହେଲା 11, 22, 33, 44। ସେହିପରି 9ର ଗୁଣିତକ ହେଲା 9, 18, 27, 36। ବର୍ତ୍ତମାନ ସେହିର ଗୁଣିତକରେ ବି କିଛି ନିୟମ ଅଛି। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ମାନେ ଗୋଟିଏ ସଂଖ୍ୟାର ଆମେ ଯେତେ ଗୁଣଫଳ ଗୁଣି ପାରିବା ତାର ସୀମା ନାହିଁ। ସେହିପରି ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଅଟେ। ମୁଁ କହିବି 15ର ଗୁଣିତକ 15, 15 × 15, 15 × 30, 15 ହେଲା ସବୁଠାରୁ ସାନ, ହେଲା ବଢ଼ିବ ବରଂ ଆଉ କମିବ ନାହିଁ। ସେହିପରି ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ବର୍ତ୍ତମାନ ସେହି ଗୁଣ ନିୟମକୁ ଆମେ କିପରି ଗଛ ଆକାରରେ ପ୍ରକାଶ କରିବା, ଅର୍ଥାତ୍ ମୁଁ ଗୋଟେ ଲେଖିଛି 24, କାହାକୁ 6 ଗୁଣନ 4, 6 × 24। ମୁଁ କ'ଣ ଦୁଇଟା କେନା ଭାଗ ଦେଲି 6 × 24। ସେହିପରି 6, 3 ଗୁଣନ 3 ସାନ ଆକାରରେ ପ୍ରକାଶ କରିବା। ସେମିତି 4